ସରସ୍ୱତୀ, ଟିକେ ପାଣି ଆଣିଲ, ପାଣି ଟିକେ ଆଣ। ତମେ କୁଆଡେ ଯାଇଥିଲ, ମତେ ଆଗ ସେଇ କଥା କୁହ। ଓହୋ, ତମେ ଏତେ ବ୍ୟସ୍ତ କାହିଁକି ହଉଛ? ମୁଁ କହିବି, ଆଗ ଟିକେ ପାଣି ଆଣ। ତମେ ତ ଏ ବେଳରେ ଚା ପିଇବା କଥା, କୁଆଡେ ଥକିକିରି ଆସି ପାଣି ମାଗୁଛ? ହଉ ହଉ, ତମେ ଏଇଠି ବସ, ମୁଁ ସାଙ୍ଗେ ସାଙ୍ଗେ ପାଣି ନେଇକି ଆସୁଛି। ହେଲା, ବସ ବସ। ଓଃ, ତମେ କୁଆଡେ ବୁଝିବ ସରସ୍ୱତୀ, ଅଣ୍ଟିରେ ଧନ ନଥିଲେ ତଣ୍ଟି କେମିତି ଶୁଖିଯାଏ, ପାଟି ଅଠା ଅଠା ମାରିଯାଏ। ଆଚ୍ଛା ଆଚ୍ଛା, ଲୋକ ହାମୁଡେଇ ପଡିଛନ୍ତି, ମୁଁ ବା କି ଲୋକ? ପାଣି ନିଅ। ଦିଅ। ଓଃ। ଏ ସରସ୍ୱତୀ, କୋଉ ଶିଷ୍ୟ ଘରକୁ ପଇସା ନେଇ ଆସିଥିଲେ କି? କାଇଁ, ନାଇଁ ତ, କେହି ତ ଆସିନଥିଲେ। ହଁ। ଆଜିକାଲି ଆଉ ଗୁରୁ ଭକ୍ତି କାହିଁ? ଆମ ବେଳେ କଥା ଅଲଗା ଥିଲା। ହଁ, ତମେ ତ କାହାକୁ ମୁହଁ ଖୋଲିକିରି ମାଗୁନ, କିଏ ଭଲା କାହିଁକି ଦବ ବା? ଗୁରୁ ଦକ୍ଷିଣା ମୁହଁ ଖୋଲିକି ମାଗିବି, ବରଂ ଉପାସରେ ଶୋଇବି, ସେ କଥା ମୋ ଦ୍ୱାରା ହେଇପାରିବନି। ସମୁଦି ଘରକୁ ଆମେ ଯିବା, ହାତରେ କିଛି ଟଙ୍କା ଦରକାର ନା ନାହିଁ? ଖାଲି ହାତରେ ତ ଯାଇ ହବନି ନା। ଏଣେ ସମୁଦିକୁ ସେଦିନର ଘଟଣା ପାଇଁ କ୍ଷମା ନ ମାଗିବା ପର୍ଯ୍ୟନ୍ତ ମତେ ରାତିରେ ନିଦ ହଉନି। ତମେ କଣ ଏବେ କାହାକୁ ଉଧାର ମାଗିବା ପାଇଁ ଯାଇଥିଲ ନା କଣ ବା? ନାଇଁ, ଉଧାର ମାଗିବା ଅଭ୍ୟାସ ମୋର ନାହିଁ, ତୁମେ ଭଲ ଭାବରେ ଜାଣିଛ। କସ୍ତୁରୀ ବାହାଘର ଦିନରୁ ଆଖଡ଼ା ବନ୍ଦ ଥିଲା। ଆଜି ଆଖଡ଼ା ଖୋଲି ଛାତ୍ରମାନଙ୍କୁ ଖବର ପଠେଇଲି, ହେଲେ କେହି କେହି ଆସିଲେନି ନା କଣ? ଖାପୁଆ ଛଡ଼ା ସେଠି କେହି ନଥିଲେ। ହଁ, ଆମକୁ ତ ନିଆଁ ପାଣି ବନ୍ଦ କରିଦେଇଛନ୍ତି, ସେଇଥିପାଇଁ ବୋଧହୁଏ କେହି ଆସିନଥିବେ ଆଉ। ମୋର କାହାର କି ଦୋଷ କରିଛି କେଜାଣି? ସରସ୍ୱତୀ, ଆଖଡ଼ା ଯଦି ବନ୍ଦ ହେଇଯାଏ ଚଳିବା କେମିତି? ମତେ ପୁଣି ରଙ୍ଗ ମାରି ଷ୍ଟେଜରେ ଛିଡ଼ା ହେବାକୁ ପଡ଼ିବ ଲାଗୁଛି। କଣ, ତମେ କଣ ରାତି ରାତି ଅନିଦ୍ରା ହେଇ ଆଉ କାମ କରିପାରିବ? ସେଇ ମଞ୍ଚରେ ଯଦି ମୋ ଜୀବନ ଯିବ, ଯାଉ। ଇହାଠୁ ବଡ଼ ବଡ଼ ଭାଗ୍ୟ ମୋର କଣ ଥାଇପାରେ? ଦର୍ଶକ ତାଳି ମାରୁଥିବେ, ଭାବୁଥିବେ ମୁଁ ଉଠିବି, ଆଉ ଉଠୁନଥିବି। କଳାକାର ଜୀବନଟା ମୋର ଧନ୍ୟ ହେଇଯିବ। ଛି ଛି, ଏଭଳିଆ ନିଉଛଣା କଥା ଗୁଡାକ ତୁଣ୍ଡରେ କାହିଁକି ଧରୁଛ ଯେ?